କୋରାପୁଟ ଜିଲ୍ଲା ଦଶମନପୁର ବ୍ଲକ ପୋଡ଼ାଗଡ଼ ଲେମ୍ସରେ ମାଣ୍ଡିଆ ମଣ୍ଡି ଖୋଲି ଟିଡିସିସି ଚାଷୀମାନଙ୍କଠାରୁ ମାଣ୍ଡିଆ କ୍ରୟ କରୁଛନ୍ତି। ଲେମ୍ସ ଏମ୍ଡି ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ କହିବା ଅନୁଯାୟୀ ଏହି ବର୍ଷ 1400 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ତା ମଧ୍ୟରୁ 386 ଜଣ ଚାଷୀ 4183 କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡିକୁ ଦେଇଛନ୍ତି। ତାଙ୍କର ଟାର୍ଗେଟ୍ ରହିଛି 6000 କ୍ୱିଣ୍ଟାଲ। ଏହାକୁ ପୂରଣ କରିବା ପାଇଁ ଆସନ୍ତା 31 ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିବ। ଚାଷୀମାନେ ଅନ୍ଲାଇନ୍ ମାଧ୍ୟମରେ ପାସ୍ବୁକ୍ରେ ଟଙ୍କା ପାଉଛନ୍ତି, କୌଣସି ଅସୁବିଧା ନାହିଁ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଚାଷୀ 19 କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡିରେ ଦେବାର ବ୍ୟବସ୍ଥା ରହିଛି। ଲୋଡିଂ ଏବଂ ଅନ୍ଲୋଡିଂ ଖର୍ଚ୍ଚ ଟିଡିସିସି ବହନ କରୁଥିବା ଏମ୍ଡି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଆଉ ଏବେ ଯେଉଁ ମାଣ୍ଡିଆ ମଣ୍ଡିରେ ମାଣ୍ଡିଆ ଦେଇଛନ୍ତି, କେତେ କ୍ୱିଣ୍ଟାଲ ଦେଇଛନ୍ତି? ମୁଁ ରିଜେଣ୍ଟ କରିଥିଲି ସାର, ଏବେ ଆମର 14 କ୍ୱିଣ୍ଟାଲ ଦେଇଛି। ଆଉ 14 କ୍ୱିଣ୍ଟାଲ ଯେଉଁ ଦେଲେ ଆପଣ ପଇସା ପାଇଲେଣି? ହଁ ପାଇଲିଣି ସାର। କେମିତି ପାଇଲେ, ପାସ୍ବୁକ୍ ଜରିଆରେ ନା ହାତାହାତି? ନାଇଁ, ପାସ୍ବୁକ୍ରେ ଆକାଉଣ୍ଟ ସାର ଦେଲେ। ମାଣ୍ଡିଆ ଦେଲା ପରେ କେତେ ଦିନ ମଧ୍ୟରେ ପଇସା ଆକାଉଣ୍ଟକୁ ଆସୁଛି? ଏବେ ଆସୁଛି ସାର, ଲେଟ୍ ହଉଛି, 8 ଦିନ 10 ଦିନ ଏମିତିରେ ଆସୁଛି। ଲେଟ୍ର କାରଣ କ'ଣ? ଆପଣ ମାଣ୍ଡିଆ ଚାଷ କରନ୍ତି? ମାଣ୍ଡିଆ ଚାଷ ଆପଣ ଏକର କେତେ ଏକର କରିଛନ୍ତି ଆଉ କେତେ ହେକ୍ଟର ମାଣ୍ଡିଆ ଚାଷ କରିଛନ୍ତି ଆପଣ? ଆମର 10 ଏକର 12 ଏକର ଏମିତି କରୁଛୁ ସାର। ହେଲେ ଏକର ପିଛା କେତେ ମାଣ୍ଡିଆ ଆପଣ ଉତ୍ପାଦନ କରୁଛନ୍ତି? ଏକରକୁ ପାଞ୍ଚ ସାର, କେବେ 15 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ଏମିତି ମିଶା ହେଉଛି। ହେଲେ ପ୍ରକୃତରେ ଆପଣ ମାଣ୍ଡିଆ ଚାଷ କରନ୍ତି? ହଁ କରୁଛି ସାର। ଆଉ ଆପଣଙ୍କର ଯୋଉ ମାଣ୍ଡିଆ ଚାଷ କରୁଛନ୍ତି, ସରକାରଙ୍କର କେତେଟା ନିୟମ ରହିଛି କୃଷି ବିଭାଗର? ଧାଡ଼ି ରୁଆ ଚାଷ କରୁଛନ୍ତି ନା ଏମିତି ସାଧାରଣ ଭାବରେ କରୁଛନ୍ତି? ଧାଡ଼ି ରୁଆ ଅଳ୍ପ କରି ଆଜ୍ଞା, କାଲି ଆମେ ହଳ କରି ବୁଣି ଦେଉଛୁ। କୃଷି ବିଭାଗ କହୁଛି ଧାଡ଼ି ରୁଆ ଯଦି ମାଣ୍ଡିଆ ଚାଷ କରନ୍ତୁ ତାହେଲେ ବେଶୀ ଉତ୍ପାଦନ ହେଇଥାନ୍ତା, ଆପଣମାନେ କାହିଁକି କରୁନାହାନ୍ତି? ଆମେ ଟିକେ ଲୋକ କମ ତ, ସେମିତି ସମାନ ଜାଗାରେ ଟିକେ ଲାଇନ କରୁଛୁ, ଆଉ ଏମିତି ସମତଳ ଜାଗା ନେବା ବୁଣି ଦେଇକିରି ହଳ ଚାଷ କରୁଛୁ। ଆଉ ହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ ମୁଣ୍ଡିରେ ମାଣ୍ଡିଆ ଦେଲେ? ନାଇଁ, କୌଣସି ଅସୁବିଧା ନାହିଁ ସାର, ପଇସା ପଳା ଆସୁଛି। ଆଉ ଲୋଡିଂ ଅନଲୋଡିଂ କିମ୍ବା ଗାଡି ଭଡ଼ା ଏସବୁ ସେମାନେ ବହନ କରୁଛନ୍ତି? ଲୋଡିଂ କାଲା ସେଇଟା ଆମେ ଦେଉଛୁ। ଆଉ ଏବେ ଏମ୍ଡି ଆଜ୍ଞା କହୁଥିଲେ ଯେ ଟିଡିସିସି ଦେଉଛନ୍ତି, ହେଲେ ଆପଣ କହୁଛନ୍ତି ଆମେ ଦଉଛୁ, ଚାଷୀ କହୁଛନ୍ତି ଆମେ ଦଉଛୁ, କିନ୍ତୁ ଟିଡିସିସି ଦଉଛି, ତେବେ ଆମ ଦ୍ୱାରା କଣ ରହିଛି? ପ୍ରକୃତର କଥା କୁହନ୍ତୁ, ଆପଣ ଦଉଛନ୍ତି ନା ଟିଡିସିସି ଦଉଛି? ଆଜ୍ଞା, ଗାଡି ଭଡ଼ା କରି ଆମର ଆସିକିରି ଲେମ୍ପରେ କାଣ୍ଟା କରି ଦେଲେ ତାଙ୍କର ଦାୟୀ ହେଉଛି, ଆମେ ଆମର ପଇସା ଖାଲାସି ଦେଉଛୁ, ଦେଉଛୁ ତାଙ୍କର, ତାଙ୍କେ ବୁଝୁଛନ୍ତି। ଧନ୍ୟବାଦ। ଆପଣ ଜଣେ ଚାଷୀ ଅଟନ୍ତି? ମୁଁ ଜଣେ ଚାଷୀ। ଆଉ ଆପଣ ମାଣ୍ଡିଆ ଦେଇଛନ୍ତି ଏଠି ମୁଣ୍ଡିରେ? ଆଉ ଆପଣଙ୍କର କେତେ ଏକର ଜମି ଅଛି? ମୋର 10 ଏକର। ଆଉ ଖାଲି ମାଣ୍ଡିଆ ଚାଷ କରନ୍ତି ନା ଆଉ ସେ 10 ଏକର ଆଉ କିଛି ଚାଷ କରନ୍ତି? ଧାନ ବି କରା ହଉଛି। କେତେ ଏକର ଧାନ କରୁଛନ୍ତି, କେତେ ଏକର ମାଣ୍ଡିଆ କରୁଛନ୍ତି? ଧାନ କରା ହଉଛି, ଆଉ 8 ଏକର ଖଣ୍ଡେ ମାଣ୍ଡିଆ। ଯଦି 8 ଏକର ମାଣ୍ଡିଆ ଚାଷ କରିଛନ୍ତି, ଧାଡ଼ି ରୁଆ କରିଛନ୍ତି ନା ଖାଲି ସାଧାରଣ ଭାବରେ ବୁଣି ଦେଇଛନ୍ତି? ଧାଡ଼ି ରୁଆ ବି ହଉଛି, ପାହାଡ଼ରେ ବୁଣା ହଉଛି। ଆଉ ହେଲେ ଆପଣ ଯୋଉ ଧାଡ଼ି ରୁଆ କିମ୍ବା ବୁଣା ହଉଛି, ଆପଣ ଭାବୁଛନ୍ତି ଯେ ମୁଁ ମାଣ୍ଡିଆ ଚାଷ କରି ଲାଭବାନ ହଉଛି, ଲାଭ ହଉଛନ୍ତି ଆପଣ? ଧାଡ଼ି ରୁଆ କମ୍ ହଉଛି, ଇଆଡ଼େ କାହିଁକି ପାହାଡ଼ିଆ ଏରିଆ ତ, ସେଥିପାଇଁ କମ୍ ଧାଡ଼ି ରୁଆ ହଉଛି ଆଉ। ହେଲେ ଏବେ ଆପଣ ଯୋଉ ମୁଣ୍ଡିରେ ଦେଇଛନ୍ତି, କେତେ କ୍ୱିଣ୍ଟାଲ ଧାନ ଦେଇଛନ୍ତି? ମାଣ୍ଡିଆ 16 କ୍ୱିଣ୍ଟାଲ 50 କେଜି। ଆପଣଙ୍କ ଟାର୍ଗେଟ କେତେ ଥିଲା? ମୋର 16 କ୍ୱିଣ୍ଟାଲ 16 କ୍ୱିଣ୍ଟାଲ ଥିଲା। ପଇସା ପାଇଲେ? ହଁ ପଇସା ପାଇଲେ। ଅସୁବିଧା କିଛି ରହୁନି? ଆଉ ଯୋଉ ଅନେକ ଚାଷୀ ରହିଛନ୍ତି ଆପଣଙ୍କ ଭଳିଆ ଚାଷୀ, କିନ୍ତୁ ସେମାନେ ଜମିରେ ହଳ କରନ୍ତି ନାହିଁ କିନ୍ତୁ ଚାଷୀ ନାମରେ ଖ୍ୟାତ, ଆପଣ ସେଇ ପ୍ରକାର କିଛି ଚାଷ ଜମିକୁ ଯାଉଛନ୍ତି ନା ଏମିତି? ନାଇଁ ନାଇଁ, ଚାଷ କରିବା ଯାଉଛୁ ନା, ଆଉ ହଳ ଧରି ଯାଉଛୁ।
6000 ଟାର୍ଗେଟ ଅଛି। 6000 ରୁ ଏଠି ସମୁଦାୟ ଚାଷୀ 1469 ରେଜିଷ୍ଟ୍ରେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ଏଇଠି 386 ଚାଷୀଙ୍କର 4183 କ୍ୱିଣ୍ଟାଲ ପରଚେଜ କରାଯାଇଛି। ସାର୍ ମାଣ୍ଡିଆ କ୍ୱିଣ୍ଟାଲ ପିଛା କେତେ ଦେଉଛନ୍ତି? ସାର୍ ମାଣ୍ଡିଆ ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି କ୍ୱିଣ୍ଟାଲ ପିଛା 3295 ଟଙ୍କା। ଆଉ ସାର୍ ଯୋଉ ଚାଷୀମାନେ ଦଉଛନ୍ତି ମୁଣ୍ଡିରେ, ସେମାନେ ପଇସା କେମିତି ପାଉଛନ୍ତି? ଚାଷୀମାନେ ମାଣ୍ଡିଆ ମଣ୍ଡିରେ ଦେଲା ପରେ ତାକୁ ଆମେ ଅନଲାଇନ୍ରେ ଛାଡ଼ୁଛୁ। ଆମର ମେନ୍ ଏଜେଣ୍ଟ ହେଉଛନ୍ତି ଟିଡିସିସି, ସିଏ ଏକାଉଣ୍ଟକୁ ଛାଡ଼ିଲେ ସିଏ ସ୍କାନ୍ କରି ପଇସା ଡାଇରେକ୍ଟ ଚାଷୀର ଏକାଉଣ୍ଟକୁ ଯାଉଛି। ସାର୍ ଗୋଟେ ଗୋଟେ ଚାଷୀ ପାଇଁ କେତେ ଟାର୍ଗେଟ ରଖୁଛନ୍ତି? ଟାର୍ଗେଟ ତ ଚାଷୀ ପାଇଁ ଥରେ ଗୋଟେ ମଣ୍ଡିରେ ସେ 19 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବ। ସାର୍ ଯେତେ 1400 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ତା ମଧ୍ୟରୁ କେତେ ଜଣ ଖଣ୍ଡ ଦେଲେଣି? ବର୍ତ୍ତମାନ 386 ଚାଷୀ ଗତକାଲି ସୁଦ୍ଧା। ଆପଣଙ୍କର ଯୋଉ ଟାର୍ଗେଟ ରଖାହେଇଛି ଆଉ କେତେ ଦିନ ଚାଲିବ ସାର? 6000 ଆମର ଏଇଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ମଣ୍ଡିର ସମୟ ସୀମା ରହିଛି। ଆଉ ଚାଷୀମାନଙ୍କର କିଛି ଅସୁବିଧା ରହୁଛି ଯେ ସେମାନଙ୍କ ଟ୍ରାନ୍ସପୋର୍ଟିଂ ଲୋଡିଙ୍ଗ ଆଉ ଲୋଡିଙ୍ଗ ତା ଚାଷୀମାନେ ବହନ କରୁଛନ୍ତି ସାର୍? ନା ନାଇଁ, ସେଟା ଟିଡିସିସି ଗ୍ରହଣ କରୁଛି, ସିଏ ଡାଇରେକ୍ଟ ଟିଡିସିସି ଥ୍ରୁରୁ ଦିଆହଉଛି। ଆଉ ସାର୍ ଆଉ ଚାଷୀମାନେ ଡାଇରେକ୍ଟ ତାଙ୍କର ପାସବୁକ୍ ପଇସା ଜମା? ହଁ, ତାଙ୍କ ଏକାଉଣ୍ଟକୁ ଯୋଉ ଏକାଉଣ୍ଟ ରେଜିଷ୍ଟ୍ରେସନ ହେଇଛି ସେ ଏକାଉଣ୍ଟରେ ପଇସା ଚଳୁଛି। ଆଉ ସାର୍ ଯାହା ଶୁଣିବାକୁ ମିଳୁଛି ଯେ ଜନସାଧାରଣଙ୍କ ପ୍ରତିକ୍ରିୟା ରହିଛି ଯେ ଲେମ୍ପରେ ମୁଣ୍ଡି ହୋଇଛି, କିନ୍ତୁ ପ୍ରକୃତ ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି, କିନ୍ତୁ ଯେଉଁମାନେ ଚାଷ କରିନାହାନ୍ତି ମାଣ୍ଡିଆ ଚାଷ କରିନାହାନ୍ତି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆଉ ସେମାନେ ରେଜିଷ୍ଟ୍ରେସନ କରି ସେ ମାଣ୍ଡିଆଟା ବିକ୍ରି କରୁଛନ୍ତି। ତାହା ମାନେ ସରକାରଙ୍କର ଯେଉଁ ପ୍ରକୃତ ବେନିଫିଟ ପାଇବା କଥା ସେ ପ୍ରକୃତ ଚାଷୀ ପାଇପାରୁନି, ଆପଣଙ୍କର ମତ କ'ଣ ସାର୍? ମୋ ମତ ଦେଖନ୍ତୁ ସାର୍, କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ ହେଉଛି ଚାଷୀ ନାଁରେ ବି କା ରେଜିଷ୍ଟ୍ରେସନ ହେଉଛି, ହେଲେ ଆମ ପାଖରେ ଯେତେବେଳେ ଫର୍ମ ଆସୁଛି ଆମେ ରେଜିଷ୍ଟ୍ରେସନ କରିକିନା ଟିଡିସିସିକୁ ଛାଡ଼ୁଛୁ, ତାପରେ ସେ ଭେରିଫାଇ କରିକିନା ଛାଡ଼ୁଛି, ଆଉ ପଇସା ବି ତ ଆମେ ଚାଷୀ ନାଁରେ କା ଛାଡ଼ୁଛୁ, ଚାଷୀ ନାଁରେ ଆମେ ବି ପଇସା ଛାଡ଼ୁଛୁ। ସେ ପ୍ରାୟ ଆମେ ତ ଚାଷୀକା ବୋଲିକିନା ବର୍ତ୍ତମାନ ଧରିନବୁ, ହେଠି ସାମ୍ନାରେ ବି ଚାଷୀମାନେ ଅଛନ୍ତି, ଆପଣ ବି ପଚାରନ୍ତୁ। ଚାଷୀମାନେ ଏକା ପ୍ରାୟ ମାଣ୍ଡିଆ କୋରାପୁଟ ଦଶମନପୁର ବ୍ଲକରୁ ଜୁଲିଉସ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।